ହାଣ୍ଡି ମାଠିଆ ଧରି ସ୍କୁଲ ଆଗରେ ଭିଡ଼ ଲଗାଇଛନ୍ତି ମହିଳା। ଏହା କେବଳ ଆଜିର ଦୃଶ୍ୟ ନୁହେଁ, ଏହା ପ୍ରତିଦିନର ଦୃଶ୍ୟ। ପାଣି ପାଇ ସ୍କୁଲ ନଳକୂପ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଗାଁରେ ପାଣି ପାଇ କୌଣସି ବ୍ୟବସ୍ଥା ନଥିବା ବେଳେ ନଳକୂପରୁ ମଧ୍ୟ ଭଲ ପାଣି ଆସୁନି, ଏଣୁ ଏହି ଏକମାତ୍ର ନଳକୂପ ଗ୍ରାମବାସୀଙ୍କ ଜୀବନ ବଞ୍ଚାଉଛି। ଏ ଚିତ୍ର ହେଉଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ କରଡ଼ାବଣି ଗାଁର। ଶତାଧିକ ପରିବାର ବାସ କରୁଥିବା ଏହି ଗାଁରେ ସୋଲାରରେ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି, ହେଲେ ଏକ ବର୍ଷରୁ ଉର୍ଦ୍ଧ ହେଲା ତାହା ମଧ୍ୟ ଅଚଳ ହୋଇପଡ଼ିଛି। ଏମିତି ପରିସ୍ଥିତିରେ ପାଣି ପାଇଁ ସ୍କୁଲ ନଳକୂପ ଏକମାତ୍ର ସାହାରା। ପାଣି ପେଜ କିଛି ନାହିଁ, ଆମେ ବହୁତ ହଇରାଣ ହଉଛୁ। ସ୍କୁଲରୁ ପାଣି ପେଜ ନେଲେ କିରି ଆମେ ଚଳ ପ୍ରଚଳ ହଉଛୁ। କୂଅ ନାହିଁ କି ବନ୍ଧ ନାହିଁ କି ପୋଖରୀ ନାହିଁ, କିଛି ନାହିଁ। ଗୋଟେ ସୋଲାରଟେ ହେଇଥିଲା ଯେ ସେ ସୋଲାର ଖରାପ ହେଇଯାଇଛି। ଗାଧେଇବା ପାଇଁ ଅସୁବିଧା, ଖାଇବା ପାଇଁ ଅସୁବିଧା, ପିଇବା ପାଇଁ ଅସୁବିଧା, କିଛି ନହେଲେ ଖରା କାଉଟିଆ ଦିନ ବହୁତ ଖରାପ ଅସୁବିଧା ଘଟିଯାଉ। ପାଣି ଯୋଜନା ନଦେଲେ ଆମେ ଭୋଟ ମୂଳରୁ ଦେବୁନୁ। ପାଣି ରାସ୍ତା ଘାଟ ଆମ ଗାଁକୁ ବିଲକୁଲ ଆମକୁ ଚଳିବା ପରେ ବହୁତ ଅସୁବିଧା ଘଟଣା ଘଟିଯାଉ। ଗାଁରେ କେବଳ ପାଣି ସମସ୍ୟା ତାହା ନୁହେଁ, ଗାଁକୁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଖାଲ ଢିପ ଭରା ଅଣ ଓସାରିଆ ଚଲା ବାଟ ଅଛି, ଯେଉଁଥିରେ ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇଥାନ୍ତି ଗ୍ରାମବାସୀ। ଏତକରେ ସମସ୍ୟା ସରିନି, ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ନାହିଁ ନଥିବା ସମସ୍ୟା। ସେହିପରି ବିଦ୍ୟାଳୟରେ ପାଚେରୀଟିଏ ନିର୍ମାଣ ପାଇଁ ମଧ୍ୟ ଅନେକ ବାର ଜଣାଇ ଗ୍ରାମବାସୀ ନିରାଶ ହୋଇଛନ୍ତି। ତେବେ ଯଥାଶୀଘ୍ର ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଆମ ଗାଁର ସ୍କୁଲକୁ ପୁରା ଖମ୍ବ ପୋତା ହେଇଯାଇଛି, କରେଣ୍ଟ ନାହିଁ, ଆଉ ସ୍କୁଲକୁ ଆସିବା ପାଇଁ ମଧ୍ୟ ରାସ୍ତାଟି ଭଲ ନାହିଁ। ମକାମରମ ହେଇକି ରହିଛି, ସେ ରହିଛି ଗାଁରୁ ଆସିବା ପାଇଁ ମଧ୍ୟ ସେ ରାସ୍ତା ବି ଭଲ ନାହିଁ, ସେ ମଧ୍ୟ ମକାମରମ ହେଇକି ପଡ଼ିଛି, ଗାଁକୁ ଆସି ହଉନାହିଁ। ତାକୁ ଧରିକି କିଛି କର ବୋଲି ଆମେ ବହୁତ ଚେଷ୍ଟା କରୁଛୁ, ହେଲେ ବି କିଏ ବି ମୁଣ୍ଡ ପୁରଉ ନାହାନ୍ତି। ଆମେ ଗାଁ ସାରା ପ୍ରତିନିଧି ସୃଷ୍ଟି କରିକିରି ଭୋଟ ଫୋଟ ପୁରା ବନ୍ଦ କରିଦେବୁ, ଗାଁକୁ ଯିଏ ଆସିବ ତାକୁ ଆମେ ବହୁତ ଅସୁବିଧା ବି କରିପାରିବୁ। ତା ଭିତରେ ଯାହା ହବ ଆମକୁ ଅସୁବିଧା ହଉ, ନହେଲେ ତାଙ୍କୁ ଅସୁବିଧା ହଉ, ଆମେ ଏଇଟାକୁ ବହୁତ ପୁରା ଟାର୍ଗେଟ ରଖିଛୁ। ସରକାର ଯଦି ସେମାନଙ୍କର ଦାବି ପୂରଣ ନ କରନ୍ତି ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ଭଞ୍ଜନଗର କରଡ଼ାବଣିରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।